ମୁଖ୍ୟମନ୍ତ୍ରୀ ଓଡ଼ିଆ ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ, ଓଡ଼ିଆ ଲୋକଙ୍କର ସମର୍ଥନ ପାଇବା ପାଇଁ, ଓଡ଼ିଆ ଲୋକଙ୍କର ଏକତା ଦେଖିବା ପାଇଁ ଯେ କରୋନା ଯୁଦ୍ଧରେ ଯେଉଁ କରୋନା ଯୋଦ୍ଧାମାନେ ଲଢ଼ୁଛନ୍ତି ଆମ ପାଇଁ, ନିଜ ଜୀବନର ତୁଚ୍ଛ କରିକିରି, ସବୁକିଛି ତ୍ୟାଗ କରିକିରି ଯେଉଁମାନେ କରୋନା ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ସେ ଡାକ୍ତର ହେଇପାରନ୍ତି, ପୁଲିସ ହେଇପାରନ୍ତି, ସରକାରୀ କର୍ମଚାରୀ ହେଇପାରନ୍ତି, ବିଡ଼ିଓ, ତହସିଲଦାର, ଯିଏ ବି ହୁଅନ୍ତୁ, ଜୀବନକୁ ତୁଚ୍ଛ କରିକିରି ଆଜି ଏ କରୋନା ଯୁଦ୍ଧରେ ସେମାନେ ସାମିଲ ହେଇଛନ୍ତି, ଆମ ପାଇଁ ଏ ତ୍ୟାଗ କରୁଛନ୍ତି ସେମାନେ। ତେଣୁ ସେମାନଙ୍କୁ ସାହସ ଦେବା ପାଇଁ, ତାଙ୍କ ପଛରେ ଆମର ସମର୍ଥନ ଅଛି ଏଇଟା ଜଣାଇବା ପାଇଁ ସାରା ଓଡ଼ିଆ ଜାତିର ଲୋକମାନଙ୍କୁ ସେ ଯେଉଁ ଓଡ଼ିଆ ଲୋକମାନଙ୍କୁ କହିଥିଲେ ଯେ ତମେ ଟିକେ ଯିଏ ଯେଉଁଠି ଅଛ ଗୋଟେ ଏଭଳି ଭାବରେ ଏକାଠି ହୁଅ, ସାମାଜିକ ଦୂରତ୍ୱ ରଖ, ମୁହଁରେ ପଟି ବାନ୍ଧ, ମାସ୍କ ବାନ୍ଧିକିରି ଏଇ ବନ୍ଦେ ଉତ୍କଳ ଜନନୀ ଗୀତଟି ଗାଅ, ଆମର ଏକତା ଦେଖାଅ, ଆମର ସମର୍ଥନ ଜଣାଅ, ଯାହାଫଳରେ ସେମାନଙ୍କର ତାଙ୍କର ବିଶ୍ୱାସ ବଢ଼ିବ, ତାଙ୍କର ତ୍ୟାଗଟା ଫଳପ୍ରଦ ହେବ। ସେଇ କଥାଟା ଆଜି କହିଥିଲେ। ଆପଣ ଦେଖିଛନ୍ତି ଆମ ଅଞ୍ଚଳରେ ଏଥିପାଇଁ ଯେଉଁ ଲୋକଙ୍କର ଯେଉଁ ଆଗ୍ରହ ଅଛି, ପାଖାପାଖି ଏଠି 1500 ଖଣ୍ଡେ ଲୋକ, ଆପଣଙ୍କର ମା ମାନେ ବେଶୀ ସଂଖ୍ୟାରେ, ଭାଇମାନେ, ମୁରବୀମାନେ ମଧ୍ୟ ଏଠି ଉଠିକିରି ଆସିଛନ୍ତି, ସମୂହ ଗାନ କଲେ ଆଜି ବନ୍ଦେ ଉତ୍କଳ ଜନନୀ। ମୁଁ ସେଥିପାଇଁ ସମସ୍ତଙ୍କୁ ବି ଧନ୍ୟବାଦ ଦେଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ଆଉ ତାଙ୍କ ଆହ୍ୱାନକୁ ନେଇକରି ଆଜି ଆମ ଏକତା ପ୍ରଦର୍ଶନ କରିଛନ୍ତି, କରୋନା ଯୋଦ୍ଧାଙ୍କ ପଛରେ ତାଙ୍କ ସମର୍ଥନଟା ଜଣାଇଛନ୍ତି।